ଜୟ ଜଗନ୍ନାଥ। ଆଜି ବାହୁଡ଼ା ଦଶମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଚାରି ଧାମ ଭିତରୁ ପୁରୀ ଶ୍ରୀମନ୍ଦିର ହେଉଛି ଅନ୍ୟତମ ଧାମ, ଆଉ ଯେଉଁ ଧାମରେ ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କକୁ ନେଇକି ଅନେକ ଲୋକ କଥା ଅଛି, ଆଉ ତା ଭିତରୁ ଦାସିଆ ବାଉରୀଙ୍କ କଥା ଅନ୍ୟତମ। ପୁରୀ ଶ୍ରୀମନ୍ଦିରରୁ 5 ମାଇଲ ଭିତରକୁ ଗଲେ ବାଲିଗାଁ, ଆଉ ଯେଉଁଠାରେ ଦାସିଆଙ୍କର ଜନ୍ମ। ଦାସିଆ ଜଣେ ଗରିବ ନୀଚ ଜାତିରେ ଜନ୍ମଗ୍ରହଣ କରିଥିଲେ, ଆଉ ଛୁଆବେଳୁ ସେ ତାଙ୍କର ପିତାମାତାଙ୍କୁ ହରାଇଥିଲେ। ଯେହେତୁ ସେ ନୀଚ ଜାତିର ଥିଲେ, ଅସବର୍ଣ୍ଣ ଥିଲେ, ସେତେବେଳର ପ୍ରଥା ଅନୁସାରେ ମନ୍ଦିର ଭିତରକୁ ପ୍ରବେଶ କରିବା ତାଙ୍କୁ ମନା ଥିଲା। ଦାସିଆ ଛୁଆବେଳୁ ଏତେ ଜଗନ୍ନାଥ ପ୍ରେମୀ ଥିଲେ ଯେ ତାଙ୍କର ଦିନଯାକ ଜଗନ୍ନାଥଙ୍କର ଭଜନ କୀର୍ତ୍ତନରେ ବିତୁଥିଲା। ଆସ୍ତେ ଆସ୍ତେ ଦିନ ଗଡ଼ି ଚାଲିଥାଏ। ଦାସିଆ ଯେତେବେଳେ ଯୌବନରେ ପାଦ ଥାପିଲେ, ସେତେବେଳେ ଜଣେ ଧର୍ମପରାୟଣ ସ୍ତ୍ରୀଙ୍କ ସହିତ ତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ଏମିତି ଶୟନେ ସପନେ ଜାଗରଣେ ସବୁବେଳେ ଦାସିଆଙ୍କର ଭଗବାନଙ୍କ ପ୍ରତି ତାଙ୍କର ଅଗାଢ଼ ବିଶ୍ୱାସ ବଢ଼ି ବଢ଼ି ଚାଲିଥାଏ। ଦାସିଆ ଏବଂ ତାଙ୍କର ପତ୍ନୀ ଦୁଇ ଜଣ ନିସନ୍ତାନ ଥିଲେ। ସେମାନେ ଲୁଗା ବୁଣି ଯାହା କିଛି ଅର୍ଥ ଉପାର୍ଜନ କରୁଥିଲେ, ସେଇଥିରେ ଦୁଇ ପ୍ରାଣୀ ବହୁ ଦୁଃଖ କଷ୍ଟରେ ଚଳି ଯାଉଥିଲେ। ଏହିପରି ଭାବେ ତାଙ୍କର ଦିନ ପରେ ଦିନ ଗଡ଼ି ଚାଲିଥାଏ। ହଠାତ୍ ଦିନେ ଦାସିଆ ମନସ୍ଥ କଲେ, ମୁଁ ପୁରୀ ଶ୍ରୀମନ୍ଦିର ଯିବି, ରଥଯାତ୍ରାରେ ଜଗାକୁ ଦର୍ଶନ କରିବି। ଆଉ ସତକୁ ସତ ସେ ପୁରୀର ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଯେତେବେଳେ ଶ୍ରୀମନ୍ଦିରରେ ପହଞ୍ଚି ରଥାରୂଢ଼ ମହାବାହୁଙ୍କୁ ଦର୍ଶନ କରିଦେଇଛନ୍ତି, ସେତେବେଳେ ସେ ତାଙ୍କର ଭକ୍ତିକୁ ଆଉ ସମ୍ଭାଳି ପାରିନାହାନ୍ତି। ସେଇଠି ସେ ଭଜନ କୀର୍ତ୍ତନ କରିବା ଆରମ୍ଭ କରିଦେଇଛନ୍ତି। ସତରେ ଜଗାକୁ ଦର୍ଶନ କରିସାରିବା ପରେ ଯେତେବେଳେ ସେ ଘରକୁ ଫେରିଛନ୍ତି, ତାଙ୍କର ପତ୍ନୀ ତାଙ୍କୁ କହିଛନ୍ତି, ତମେ ବହୁତ ବାଟ ଅତିକ୍ରମ କରି ଆସିଛ, ଥକି ଯାଇଥିବ, ଆସ, ତୁମେ ଗୋଡ଼ ହାତ ଧୋଇକି ବସ, ମୁଁ ତୁମ ପାଇଁ କିଛି ଖାଇବା ବାଢ଼ି ଦେଉଛି। ସତକୁ ସତ ଯେତେବେଳେ ଦାସିଆ ଗୋଡ଼ ହାତ ଧୋଇ ବସନ୍ତି, ତାଙ୍କର ପତ୍ନୀ ଗୋଟେ ଥାଳିରେ କିଛି ଅରୁଆ ଅନ୍ନ ଏବଂ ତା ଉପରେ କିଛି ଶାଗ ଭଜା ଆଣିକି ପରସି ଦେଇଛନ୍ତି। ଯେତେବେଳେ ଦାସିଆ ତାକୁ ଦେଖିଦେଇଛନ୍ତି, ହଠାତ୍ ତାଙ୍କୁ ମହାବାହୁଙ୍କର ଚକାନୟନ ଭଳି ଦୃଶ୍ୟ ହେଇଛି, ଆଉ ସେ ଖାଇବା ଥାଳିରୁ ଉଠିଯାଇ ସେ ଭଜନ କୀର୍ତ୍ତନ କରିବା ଆରମ୍ଭ କରିଦେଇଛନ୍ତି। ଆଉ ଯେତେବେଳେ ଏସବୁ ଦୃଶ୍ୟ ଗାଁ ଲୋକମାନେ ଦେଖନ୍ତି, ହଠାତ୍ ତାଙ୍କୁ କିଏ ପାଗଳ ଆଉ କିଏ ଭୂତ ସବାର ହୋଇଛି କହି ତାଙ୍କୁ ପରିହାସ କରନ୍ତି। ତାଙ୍କୁ ଗାଁ ଲୋକ କିଏ କେତେ ଟାହି ଟପରା କରି କହିଲେ ମଧ୍ୟ ତାଙ୍କର କୌଣସି ଫରକ ପଡ଼ୁନଥାଏ। ସେ ଭଗବାନଙ୍କ ପ୍ରେମରେ ସବୁବେଳେ ବୁଡ଼ି ରହୁଥିଲେ। ଆଉ ଦିନକର ଘଟଣା, ସେହି ଗାଁର ଜଣେ ଗୋସାଇଁ ପୁରୀ ଯିବା ପାଇଁ ବାହାରିଥିଲେ। ହଠାତ୍ ଏଇ କଥା ଦାସିଆଙ୍କ କାନରେ ପଡ଼ିଲା, ଆଉ ସେ ସାଙ୍ଗେ ସାଙ୍ଗେ ଗୋସାଇଁଙ୍କ ଘରେ ଯାଇ ପହଞ୍ଚିଗଲେ ଆଉ କହିଲେ, ଗୋସାଇଁ, ମୁଁ ଶୁଣିଲି ଆପଣ ପୁରୀ ଯାଉଛନ୍ତି, ଗୋଟିଏ ମିନତି ମୋର ଆପଣ ରଖିବେ? ଗୋସାଇଁ କହିଲେ, କ'ଣ କହ। ନାଇଁ, ଏଇ ନଡ଼ିଆଟିକୁ ନେବେ, ଜଗନ୍ନାଥଙ୍କ ପାଖରେ ଅର୍ପଣ କରିଦେବେ। ସଙ୍ଗେ ସଙ୍ଗେ ଗୋସାଇଁ ଶୁଣି କହିଲେ, ହସିବାକୁ ଲାଗିଲେ। ସେ କହିଲେ, ଗୋସାଇଁ, ଆପଣ ଏଇଟା ନିଅନ୍ତୁ, ଜଗନ୍ନାଥଙ୍କ ଅରୁଣ ସ୍ତମ୍ଭ ନିକଟରୁ ଜଗନ୍ନାଥଙ୍କୁ ଅର୍ପଣ କରିବେ। ଯଦି ଜଗନ୍ନାଥ ତାଙ୍କ ସ୍ୱହସ୍ତରେ ଏ ନଡ଼ିଆକୁ ନ ନିଅନ୍ତି, ତାହେଲେ ଆପଣ ଫେରାଇ ଆଣିବେ। ସାଙ୍ଗେ ସାଙ୍ଗେ ଗୋସାଇ କହିଲେ, ହଉ, ଠିକ୍ ଅଛି, ତାହେଲେ ତୁ ମନ ଉଣା କରନା, ତାହେଲେ ଦେ। ସତକୁ ସତ ଗୋସାଇଁ ସେ ନଡ଼ିଆଟିକୁ ନେଇକି ପୁରୀ ବାହାରିଲେ। ଗୋସାଇଁ ଯେତେବେଳେ ପୁରୀରେ ପହଞ୍ଚି ଜଗନ୍ନାଥ ଦର୍ଶନ କରି ଫେରୁଥାନ୍ତି, କିଛି ବାଟ ଯାଇଛନ୍ତି, ହଠାତ୍ ଜଣେ ବ୍ରାହ୍ମଣ ଆସି ଗୋସାଇଁଙ୍କୁ କହିଲେ, ଗୋସାଇଁ, ଆଜି କ'ଣ ମୋତେ କିଛି ଆପଣ ପାଉଣା ଦେବେନି କି? ହଠାତ୍ ଗୋସାଇଁ କହିଲେ, ମୁଁ ତ ଆଜି କିଛି ଭୋଗ ଲଗେଇନି, କିଛି ବି ଆଣିନଥିଲି, ଆଉ ପାଉଣା କ'ଣ ଦେବି? ସେଠୁ ବ୍ରାହ୍ମଣ ଜଣକ କହିଲେ, ହେଇ ପରା ତମ ଝୁଲାରେ ଗୋଟେ କ'ଣ ଝୁଲୁଛି। ସେଇଠି ଗୋସାଇଁଙ୍କର ମନେ ପଡ଼ିଲା, ଆରେ ହେ, ମୋତେ ଦାସିଆ ନଡ଼ିଆଟେ ଦେଇଥିଲା ଜଗାକୁ ଦେବା ପାଇଁ, ମୁଁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛି, ଭଲ ହେଲା। ଏହା କହି ସେ ଅରୁଣ ସ୍ତମ୍ଭରେ ଠିଆ ହୋଇ ମହାବାହୁଙ୍କୁ ଦାସିଆ ଦେଇଥିବା ନଡ଼ିଆଟିକୁ ଦୁଇ ହାତରେ ବଢ଼ାଇ ଦେଲେ। ହଠାତ୍ ସେ ଆଖି ବୁଜିଛନ୍ତି, ନଡ଼ିଆଟି ସମ୍ପୂର୍ଣ୍ଣ ରୂପେ ସେଠୁ ଅନ୍ତର୍ଦ୍ଧାନ ହୋଇଗଲା। ଆଉ କିଛି ସମୟ ପରେ ଗୋସାଇଁ ଅନୁଭବ କରିପାରିଲେ, ଜଗନ୍ନାଥଙ୍କର କରସ୍ପର୍ଶରେ ତାଙ୍କ ହୃଦୟରେ ଲହରୀ ଖେଳିଗଲା, ଆଉ ସେ ସଙ୍ଗେ ସଙ୍ଗେ ସେଇଠି ଜଗନ୍ନାଥଙ୍କର। ଭଜନ କୀର୍ତ୍ତନ ଆରମ୍ଭ କରିଦେଲେ। ଆଉ ସେତେବେଳେ ଯାଇ ସେ ବିଶ୍ୱାସ କଲେ ଜଗନ୍ନାଥ ଏବଂ ଦାସିଆଙ୍କର ଭକ୍ତିର ଭାବନାକୁ। ସେ ଯେତେବେଳେ ଗାଁକୁ ଫେରିଲେ, ଗାଁ ଲୋକଙ୍କ ଆଗରେ ବଖାଣିଲେ, ସତରେ ଜଗନ୍ନାଥ ଆଉ ଦାସିଆଙ୍କର ଭକ୍ତିର ଭାବ ଆଉ ପ୍ରେମକୁ। ଏମିତି ସେଦିନର କଥା ଗଲା। ଆଉ ଗୋଟେ ଦିନକର କଥା, ଆଉ ଏକ ଅଲୌକିକ ଘଟଣା। ଦାସିଆର ବାଡ଼ିରେ ଆମ୍ବ ଫଳିଥାଏ ଆଉ ଦାସିଆ ମନସ୍ଥ କଲା, ଏଇ ପ୍ରଥମ ଆମ୍ବକୁ ମୁଁ ନେଇ ଜଗା ପାଖରେ ଚଢ଼ାଇବି। ସେ ଗୋଟେ ଟୋକାଇରେ ସବୁ ମିଠା ଆମ୍ବକୁ ନେଇକି ଗଲା ଭଗବାନ ପାଖରେ ଭୋଗ ଲଗାଇବା ପାଇଁ। ଆଉ ଯେତେବେଳେ ମନ୍ଦିରରେ ପହଞ୍ଚିଲା, ଅରୁଣ ସ୍ତମ୍ଭ ନିକଟରେ ବସିଥାଏ ଜଣେ ସେବାୟତକୁ କହିଲା, "ନନା, ଏ ଆମ୍ବ ଟୋକେଇ ନେଇ ଜଗା ପାଖରେ ଭୋଗ ଲଗେଇ ଦେବେ।" ହଠାତ୍ ସେବାୟତମାନେ ସେଠି ଯେଉଁ ଉପସ୍ଥିତ ଥିଲେ, ସେମାନେ ଏଇ ମିଠା ଆମ୍ବର ଟୋକେଇକୁ କେମିତି ହଡ଼ପ କରିବା ପାଇଁ ବସିଲେ, ଏ କଥା ଦାସିଆ ଜାଣିପାରିଲେ। ସେ ସଙ୍ଗେ ସଙ୍ଗେ କ'ଣ କଲେ? ଗୋଟାଏ ପରେ ଗୋଟାଏ ଆମ୍ବ ସେ ନିଜ ସ୍ୱହସ୍ତରେ ନୀଳଚକ୍ରକୁ ଦେଖିକି ବଢ଼ାଇ ଦେଲେ। ଆଉ ସଙ୍ଗେ ସଙ୍ଗେ ନିମିଷକ ମଧ୍ୟରେ ଗୋଟାଏ ପରେ ଗୋଟାଏ ଆମ୍ବ ତାଙ୍କ ହାତରୁ ଅନ୍ତର୍ଦ୍ଧାନ ହେଇଯାଉଥିଲା, ଅଦୃଶ୍ୟ ହେଇଯାଉଥିଲା। ସେଠାରେ ଉପସ୍ଥିତ ଥିବା ସେବାୟତମାନେ ଏହା ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ଆଉ ସେମାନେ ବିଶ୍ୱାସ କରିପାରୁନଥିଲେ। ହଠାତ୍ ଦାସିଆଙ୍କୁ କହିଲେ, "ଏ ଆମ୍ବ ସବୁ କ'ଣ କଲୁ? ତୁ କ'ଣ ଯାଦୁ ଶିଖିଛୁ ନା କ'ଣ? ହଠାତ୍ ଆମ୍ବ ସବୁ କ'ଣ ଉଭେଇ ହେଇଗଲା?" ସେ ହାତ ଯୋଡ଼ି କହିଲେ, "ଏସବୁ ଆମ୍ବ ସ୍ୱୟଂ ଜଗନ୍ନାଥ ଭୋଜନ କରିଛନ୍ତି।" ତାଙ୍କ କଥା ବିଶ୍ୱାସ କରିବା ପାଇଁ ହଠାତ୍ ସେବାୟତମାନେ ରତ୍ନ ସିଂହାସନ ପାଖକୁ ଦୌଡ଼ି ଆସିଲେ। ଆଉ ରତ୍ନ ସିଂହାସନ ପାଖରେ ସେ ଯାହା ଦେଖିଲେ, ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରିଲେ ନାହିଁ। ସତକୁ ସତ ଜଗନ୍ନାଥଙ୍କର ଶ୍ରୀ ଅଧରରେ ଆମ୍ବର ରସ ଲାଗିଛି ଆଉ ରତ୍ନ ସିଂହାସନ ତଳେ ଆମ୍ବର ଚୋପା ଆଉ ଆମ୍ବର ଟାକୁଆ ପଡ଼ିଛି। ଆଉ ଯେତେବେଳେ ଏସବୁ ଦୃଶ୍ୟ ସେମାନେ ଦେଖିଲେ, ମହାବାହୁଙ୍କୁ ସେ ଦୁଇ ହାତ ଯୋଡ଼ି ଯାହା ସେମାନେ ଦାସିଆଙ୍କ ପ୍ରତି ଖରାପ ବ୍ୟବହାର କରିଥିଲେ, କ୍ଷମା ପ୍ରାର୍ଥନା କଲେ। ଆଉ ସେତେବେଳେ ସେ ଅନୁଭବ କରିପାରିଲେ ଜଗନ୍ନାଥ ଏବଂ ଦାସିଆଙ୍କର ଭକ୍ତିର ଭାବକୁ। ଆଉ ସାଙ୍ଗେ ସାଙ୍ଗେ ଚାରିଆଡ଼େ ଦାସିଆଙ୍କର ଜୟଗାନ କରିବାକୁ ଆରମ୍ଭ କଲେ। ସତରେ ଆମେ ସମସ୍ତେ ଜାଣିଛେ, ଜଗନ୍ନାଥ ହେଉଛନ୍ତି ଆମର ଭାବର ଠାକୁର। ସେ ଆଉ ତାଙ୍କୁ କିଛି ଲୋଡ଼ା ନାହିଁ। ଆମେ ଯେତେ ସୁନା ଗହଣା, ଯେତେ ପଇସା ପତ୍ର ଟଙ୍କା, ତାଙ୍କୁ କିଛି ଦରକାର ହିଁ ନାହିଁ। ସେ କେବଳ ସ୍ନେହ, ମମତା ଆଉ ଭକ୍ତିର ହିଁ ସେ ବନ୍ଧା। ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା।